କେମିତି ହେଲ? ତମେ କେମିତି? ନାଇଁ ତମେ ତମେ ନାଇଁ ତମେ ନାଇଁ ତମେ ନାଇଁ ତମ ଆଖିଟା ବହୁତ କ୍ୟୁଟ୍। ନାଇଁ ତମ ଆଖି ବହୁତ କ୍ୟୁଟ୍। ମୁଁ କେମିତି କ୍ୟୁଟ୍ ହେଲି ଯେ? ତମେ ବେଶୀ କ୍ୟୁଟ୍ ଲାଗେ ଦେଖିବାକୁ ଆଉ ତମ କଥା ମିଠା ମିଠା ଲାଗେ। ମିଠା ଲାଗେ? ମୋ କଥା ମିଠା ଲାଗେ? ତମ କଥା ମିଠା ମିଠା ମୋ କଥା ମିଠା ଲାଗେ? ହଁ ଆବାଜଟା ତମର ଭଲ ଲାଗେ। ଲାଗେ ମୁଁ କ'ଣ ଚିନି ନା ଗୁଡ଼? ଦିଦି ମୁଁ ଗୁଡ଼? ମୋ ଟେଷ୍ଟ କରିଛ? ନାଇଁ ଦିଦି ତମେ ଆକ୍ଚୁଆଲି ମିଠା ମିଠା ଲାଗେ। ତମ ଭଏସଟା ଏତେ ସ୍ମୁଥ ନାଇଁ ରେ, ପୁରା ସୁନ୍ଦର, ଏତେ କ୍ୟୁଟ୍। ନାଇଁ ମାମା ତମେ ବହୁତ ସୁନ୍ଦର। ପୂଜା କ୍ୟୁଟ୍ ଅଛି ନାଇଁ? ତମେ କ୍ୟୁଟ୍ ଦିଦି। ନାଇଁ ଲାଗେ? ଶୁଣିବାକୁ ଭଲ ଲାଗେ ଦିଦି। ହଁ ଶୁଣିବାକୁ ଭଲ ଲାଗେ ତମକୁ। ମୋ ଭଏସ ଶୁଣିବାକୁ ଭଲ ଲାଗେ? ମୋ ଭଏସ ତ କୁଆ ଭଏସ। ନାଇଁ ଦିଦି କୁଆ ଭଳିଆ ନା ମୋ ଭଏସ? ମୋ ଭଏସ କୁଆ ନାଇଁ ଭଳିଆ? ଦିଦି ତମର ଭଏସ ଝିଅ ଭଳିଆ। ହଁ ମୁଁ ତ ଝିଅ। ଏ ପ୍ରଭୁ ମତେ ପୁଅ ଭାବୁଛ? ନାଇଁ ଦିଦି ଆଉ ମୁଁ ତ ଝିଅ, ମୁଁ ଝିଅ ନୁହଁ କି? ତମେ ବାର୍ବିଟା ଦିଦି। ହାଁ? ତମେ ବାର୍ବିଟା। ବାର୍ବି ମାନେ କ'ଣ? ବାର୍ବି ମାନେ କ'ଣ? ବାର୍ବିର ମିନ୍ସ କ'ଣ? ବାର୍ବି ମାନେ କ'ଣ? ଏ ମାମା ମୁଁ ବାର୍ବି ମାନେ କ'ଣ? ସୁନ୍ଦର ନା ଦିଦି? ସୁନ୍ଦରକୁ ବାର୍ବି କୁହନ୍ତି ହଁ କୋରାପୁଟ ଲାଙ୍ଗୁଏଜରେ? ନାଇଁ ଦିଦି ଆଉ ମୁଁ କୋରାପୁଟ ଲାଗେ ଜାଣି ଦିଦି। ତମେ କୋରାପୁଟୁଆ? ଆଉ ଆମେ ନୂଆ ଗାଲ କରୁ। ବାର୍ବି ମାନେ ମତେ ଗାଳି କରୁନ ତ ତମ ଭାଷାରେ? ନାଇଁ ଦିଦି ନାଇଁ ଗାଳି କରୁଛୁ। ନାଇଁ ଦିଦି ରୁଦ୍ର ମତେ ଗାଳି କରୁଛି। ବାର୍ବି ମାନେ ସୁନ୍ଦର କହିବେ ଦିଦି। ସୁନ୍ଦରକୁ ବାର୍ବି କହନ୍ତି? ହଁ ତମେ ବି ବହୁତ ସୁନ୍ଦର ତ। ତମ କଥାଟା ଏତେ ସ୍ମୁଥ, ଏତେ ସୁନ୍ଦର ନାଇଁ ରେ? ଆମ ପୂଜାଟା ପୁରା ବିୟୁଟିଫୁଲ ନାଇଁ? ନାଇଁ ତମେ ବେଶୀ ନାଇଁ ମାମା ତମେ ବହୁତ ସୁନ୍ଦର। ନାଇଁ ତମେ ବେଶୀ ତମ ଆଖିଟା ସୁନ୍ଦର, ତମ କଥାଟା ବହୁତ ସୁନ୍ଦର, ତମେ ଭଲ ପାଠ ପଢୁଛ, କ୍ଲାସରେ ଫାଷ୍ଟ ହଉଛ। ତମେ ସୁନ୍ଦର ନୁହେଁ? ମୁଁ କ'ଣ କ୍ଲାସରେ ଫାଷ୍ଟ ହଉଛି? ଦିଦି। ନାଇଁ ତ ମୁଁ ଶୁଦ୍ଧ ଗଧିଟା। ନାଇଁ ଦିଦି ତମେ ବେଶୀ ପାଠ ପଢିଛ। ନାଇଁ ମୁଁ ଶୁଦ୍ଧ ଗଧିଟା। ନାଇଁ ଦିଦି ତମେ ପାସ୍ କରିଛ ସବୁ ଏକ୍ଜାମରେ। ମୁଁ ଏକ୍ଜାମ ସବୁ ପାସ୍ କରିଛି, ହଁ ଦିଦି ସେଥିପାଇଁ ମୁଁ ସୁନ୍ଦର। ନାଇଁ ତମେ ବି ଏକ୍ଜାମ ପାସ୍ କରିଛ, ତମେ କ୍ଲାସରେ ଫାଷ୍ଟ ହଉଛ। ତମେ ବହୁତ ସୁନ୍ଦର ନା ମୁଁ ସୁନ୍ଦର? ତମେ ଦିଦି ନାଇଁ ତମେ ନାଇଁ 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 ପୂଜା ସବୁଟା ସୁନ୍ଦର। ନାଇଁ ତମେ ମୁଁ କେମିତି ସୁନ୍ଦର ଯେ? ତମ ଦେଖିବାକୁ ସୁନ୍ଦର ଲାଗେ, ତମ ଆବାଜ ଶୁଣିବାକୁ ସୁନ୍ଦର ଲାଗେ। ହଁ ମୋ ଆବାଜ ଶୁଣିବାକୁ ଭଲ ଲାଗେ? ମୋ ଆବାଜ ଶୁଣିଲେ ପଳଉଛନ୍ତି ଲୋକ। ମତେ ଭଲ ଲାଗେ ଦିଦି, କାହାକୁ ନ ଭଲ ଲାଗେ ମତେ ଭଲ ଲାଗେ। ଓ ତମେ ବହୁତ କ୍ୟୁଟ୍। ତମେ ବେଶୀ କ୍ୟୁଟ୍ ଦିଦି। ନାଇଁ ତମେ କାଲି ସ୍କୁଲ ଆସିଲନି, ଆମେ ସମସ୍ତେ ବହୁତ ମିସ୍ କଲୁ। ତମେ ଏବେ ସବୁବେଳେ ଆସିବ? ପ୍ରମିସ୍? ପ୍ରମିସ୍? କେବେ ବି ଆବସେଣ୍ଟ ରହିବନି ହେଲା? ସ୍କୁଲ ଆସିବାକୁ ପଡ଼ିବ। ଆଇବ ମାନେ ଆସିବ, ଆସିବାକୁ ପଡ଼ିବ। ହଁ ସତରେ? ଓକେ ସମସ୍ତେ ଆସିବେ ତ? ହଁ ଦିଦି। ଓକେ ଥ୍ୟାଙ୍କ ୟୁ। ସ୍କୁଲ କେବେ ବନ୍ଦ କରିବନି?